ଦେଖନ୍ତୁ, ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଯେଉଁ କୁହାଯାଏ ଯେଉଁ ପ୍ରଭୁ ଶ୍ରୀରାମଙ୍କର ଯେଉଁ ବିବାଦିତ ଜମି ଥିଲା ଏବଂ ତା ଉପରେ ଯେଉଁ ବାବରି ମସଜିଦ୍ ବନା ହେଇକି ଥିଲା ତାର ସମାଧାନ ଏକ ପକ୍ଷ ରହିଯାଇଛି। ବର୍ତ୍ତମାନ ଶ୍ରୀରାମଙ୍କର ଯେଉଁ ଭବ୍ୟ ମନ୍ଦିର ବର୍ତ୍ତମାନ ସେଠାରେ ତାଙ୍କର ଜନ୍ମସ୍ଥାନଠାରେ ପୁଣି ଆଉ ଥରେ ପ୍ରତିଷ୍ଠା ହେବ, ତାକୁ ନେଇକି ଏକ ପ୍ରକାରର ଯେଉଁ କୁହାଯାଏ ଭାରତୀୟ ଯେଉଁ ଆମର ତାକୁ ଏକ ପ୍ରକାର ନ୍ୟାୟପାଳିକା ମଧ୍ୟ ତାକୁ ଦେଇସାରିଛି, ନ୍ୟାୟ ମଧ୍ୟ ଦେଇସାରିଛି। ଏବଂ ଆଜି ଯେଉଁ ଅଛି ଆଜିର ଦିନ ପ୍ରଭୁ ଶ୍ରୀରାମଙ୍କର ଯେଉଁ ଶିଳାନ୍ୟାସ ହେବା କଥା ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଠାରେ, ତେବେ ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାକୁ ଶିଳାନ୍ୟାସ ମଧ୍ୟ କରୁଛନ୍ତି। ଆମ ଗଣରେ ଅଛନ୍ତି କିଛି ଆମ ବାରିପଦାର ସାଧାରଣ ଭକ୍ତମାନେ ଅଛନ୍ତି, ଆମେ ଆସି ପହଞ୍ଚିଛୁ ଏ ବାରିପଦା ସହରର ହନୁମାନ ମନ୍ଦିରର ଠାରେ ପହଞ୍ଚୁ। ଆମ ଗଣରେ ଅଛନ୍ତି ଏବିଭିପିର କିଛି କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନଙ୍କର ସ୍ୱପ୍ନ ଥିଲା, ସବୁଠୁ ବଡ଼ ସ୍ୱପ୍ନ ଥିଲା ଯେ ଶ୍ରୀରାମଙ୍କର ଜନ୍ମଭୂମିରେ ତାଙ୍କର ମନ୍ଦିର ତିଆରି ହେବ ଏବଂ ଆଜି ତାହା ପ୍ରତିଷ୍ଠା ହେଇଛି। କ'ଣ କହିବେ ଆଜ୍ଞା ତାକୁ ନେଇକି? ଆଜି ଭାରତବର୍ଷ ପାଇଁ ଏକ ଐତିହାସିକ ମୁହୂର୍ତ୍ତ, କାରଣ ଏଇ ମୁହୂର୍ତ୍ତକୁ ଭାରତବର୍ଷର ସମସ୍ତ ଲୋକ, ସମସ୍ତ ଅଧିବାସୀ ବହୁତ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। 500 ବର୍ଷ ତଳେ ଯେଉଁ ଐତିହାସିକ ଭୁଲ ହୋଇଥିଲା, ଯେଉଁ ଭାରତବର୍ଷର ଏଇ ସଂସ୍କୃତିର ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହୋଇଥିଲା, ଆରମ୍ଭ ହୋଇଥିଲା, ସେ ସମୟ ସେ ତାର ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ମତେ ଯେଉଁ ବାବରି ମସଜିଦ୍ ଯେଉଁ ସ୍ଥାନ ଥିଲା ସେ ସ୍ଥାନକୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଜନ୍ମଭୂମି ବୋଲି ପ୍ରମାଣିତ ହେଲା ଏବଂ ତାପରେ ଆଜି ସେଇ ଜାଗାଟାରେ ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ ଶୁଭ ଦେଉଛନ୍ତି। ଏବଂ ଏହା କେବଳ ଭାରତବର୍ଷର ହିନ୍ଦୁମାନଙ୍କର ଗର୍ବର ବିଷୟ ନୁହଁ, ଏଠାରେ ଅଧିବାସୀ ସମସ୍ତ ଲୋକଙ୍କ ପାଇଁ ଏହା ଏକ ଶୁଭ ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତ। କାହିଁକି ଭାରତବର୍ଷର ଇତିହାସରେ ଯେଉଁ ଅଛି ସବୁ ଧର୍ମକୁ ନେଇ ଚଳିବା, ସମସ୍ତଙ୍କୁ ନେଇକି ଚଳିବା, ସେଇ ଧର୍ମର ଆଧାରରେ ବସୁଧୈକମ୍ କୁଟୁମ୍ବକମ୍ ଆଧାରରେ ଆମେ ଏ ମାଟିର ପରିଚୟ ଏବଂ ଏ ମାଟିର ଏ ଭାରତବର୍ଷର ସ୍ୱାଭିମାନ, ଭାରତବର୍ଷର ସଂସ୍କୃତି ହେଲେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଏବଂ ତାଙ୍କର ଆଜି ଯେଉଁ ଭବ୍ୟ ମନ୍ଦିରର ଶିଳାନ୍ୟାସ ହେଉଛି, ସେଥିପାଇଁ ଆମେ ଏଇଟା ଗୋଟେ ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ। ସେ ଖୁସିର ମୁହୂର୍ତ୍ତକୁ ଆମେମାନେ ସାରା ଭାରତବର୍ଷର ମଣିଷ, ସାରା ଭାରତବର୍ଷର ଲୋକମାନେ ଆନନ୍ଦର ସହିତ ପାଳନ କରୁଛନ୍ତି, ଏତିକି ମୋର କହିବାର ଅଛି। ନିଶ୍ଚିତ ପକ୍ଷେ ଦେଖନ୍ତୁ, ଆମ ଗଣରେ ଆହୁରି ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ରଖିବା। ଯିଏକି କହିବାକୁ ଗଲେ ଯେତେବେଳେ ବାବରି ମସଜିଦ୍ ଭଙ୍ଗ ହୋଇଥିଲା, ଯେଉଁ 1980 ଦଶକର କଥା କୁହାଯାଇପାରେ, ତେବେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆଜି ରାମଙ୍କର ଜନ୍ମଭୂମି ଠାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, କେମିତି କହିବେ ତାକୁ? ଆପଣମାନେ ଦୀର୍ଘ ଦିନର ଆପଣଙ୍କର ଥିଲା, ତା ଭିତରେ ସଂଘର୍ଷ ଥିଲା, ଆଜି ତାହା ଏକ ରକମ ବର୍ତ୍ତମାନ କଳ୍ପନା ଅନ୍ତ ଘଟିଛି, ବର୍ତ୍ତମାନ କୁହାଯାଏ ପ୍ରତୀକ୍ଷାର ଅନ୍ତ ଘଟିଛି, ଆଜି ପୁଣି ରାମ ଜନ୍ମଭୂମି ଠାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, କ'ଣ କହିବେ ତାକୁ? ବାସ୍ତବରେ ଭାବ ପ୍ରକାଶ କରିବା ପାଇଁ ମୋ ପାଖରେ ଭାଷା ନାହିଁ, କାରଣ ଏ ଆନ୍ଦୋଳନ ସହିତ ଦୀର୍ଘ ଦିନ ଅନେକ ଲୋକ ତ ଜଡ଼ିତ ଥିଲେ, ମୁଁ ବି ତା ଭିତରେ ଥିଲି। ଏବଂ ଯାହା ଆପଣ କହିଲେ, ଆଜି ସମସ୍ତେ କୋଟି କୋଟି ଲୋକ ଆଜି କହୁଛନ୍ତି ସଦିଓଁ କା ଇନ୍ତଜାର ଖତମ୍ ହୋଗା, ଅୟୋଧ୍ୟା ମେ ଭବ୍ୟ ଦିବ୍ୟ ରାମ ଜନ୍ମସ୍ଥାନ ମନ୍ଦିର ଫିର୍ ଖଡ଼ା ହୋଗା। ତ ଏଇ ଜିନିଷ କ'ଣ, ଆଜି ଜାତୀୟ ଜୀବନରେ ଜାତୀୟ ଇତିହାସରେ ଇଟ୍ସ ଏ ଡିଫାଇନ୍ ମୁମେଣ୍ଟ, ଇଟ୍ସ ଏ ମୁମେଣ୍ଟ ଅଫ୍ ରିକନିଙ୍ଗ। କାହିଁକିନା ଏ 500 ବର୍ଷର ଇତିହାସ ଆମେ ଜାଣିଛୁ, କେମିତି ମୀର ବାକି ଖାନ 1528 ଆଟ୍ ଦି ଇନ୍ଷ୍ଟାନ୍ସ ଅଫ୍ ବାବର ତାକୁ ଭାଙ୍ଗି ଦେଇଥିଲେ। ଖାଲି ସେତିକି ନୁହେଁ, ସ୍ୱାଧୀନ ଭାରତବର୍ଷରେ ମଧ୍ୟ ଏହା ପାଇଁ ଦୀର୍ଘ ଦିନ ଇତିହାସ ମାନେ ସଂଘର୍ଷର ଇତିହାସ ରହିଆସିଛି। ଏବଂ ମୁଁ ଭାବୁଛି ପୃଥିବୀର ଯେତେ ବି ଆନ୍ଦୋଳନ ହେଇଛି ସେ ଭିତରେ ଏହାର ସ୍ଥାନ ଗୋଟେ ରହିଛି, ଅନ୍ୟତମ ଦୀର୍ଘତମ ଆନ୍ଦୋଳନ ଏ ଆନ୍ଦୋଳନ। ଏବଂ ଯେତେବେଳେ ଅଦାଲତରେ ବି ଏ ମାମଲା ରହିଛି, ଦୀର୍ଘ ସମୟ ଧରି ଲାଗି ରହିଥିବା ମାମଲା ହିସାବରେ ସବୁଦିନ ଏହାକୁ ହିସାବ ଗଣନା କରାଯିବ। ଆଉ ଏହାର ସବୁଠୁ ଜ୍ୱଳନ୍ତ ଦିଗ ହେଉଛି ଯେ କ'ଣ ହେଇଥିଲା ବାସ୍ତବରେ, ଯେ ଏବେ କହିଲା ବେଳେ ବହୁତ ସମୟରେ ମସଜିଦ୍ କହୁଛୁ। ମୁଁ ଭାବୁଛି ଏଇଟା ସମସ୍ତଙ୍କ ଫର୍ ଦି ବେନିଫିଟ୍ ଅଫ୍ ଅଲ୍। ପ୍ରଥମେ ମୁଁ ସ୍ପଷ୍ଟ କରେ ଯେ ମସଜିଦ୍ ଆମେ କାହାକୁ କହିବା, ଇଟ୍ ୱାଜ୍ ଓନ୍ଲି ଏ ମସ୍କ ଲାଇକ୍ ଷ୍ଟ୍ରକ୍ଚର୍। ମୁଁ ନିଜେ ଯାଇଛି, କାରଣ ଶ୍ରୀରାମଚରଣ ପାଦୁକା ପୂଜନ ହେଉ, ଶ୍ରୀରାମ ଶିଳା ପୂଜା ହେଉ, ସାଧୁ ସନ୍ତ ଯାତ୍ରା ହେଉ, ରାମଜ୍ୟୋତି ରଥଯାତ୍ରା ହେଉ, ବିଭିନ୍ନ ସମୟରେ ମୁଁ ସେଠାରେ ଜଡ଼ିତ। ଏବଂ ଶେଷରେ ଯେତେବେଳେ ଆମେ December 6, 1992 ବାସ୍ତବରେ ଏକ ନିର୍ଣ୍ଣାୟକ ମୋଡ଼ ଆସିଥିଲା ସେହିଦିନ, ଯେତେବେଳେ ଅନ୍ୟମାନେ ବର୍ଣ୍ଣନା କଲେ ହିଷ୍ଟ୍ରି ଇଜ୍ ନଟ୍ ଡାଇରେକ୍ଟେଡ୍, ଇଟ୍ ହ୍ୟାପନ୍ସ। କେଉଁଟା ହ୍ୟାପନ୍ କରିଥିଲା ସେଇଟା, ବାବରି ମସଜିଦ୍ ଭାଙ୍ଗିଗଲା କେହି କହିଲେ। ମୁଁ କିନ୍ତୁ ଆଜ୍ଞା କହିବା ପାଇଁ ଚାହେଁ, କୌଣସି ମସଜିଦ୍ ଭାଙ୍ଗିନଥିଲା, ସେ ଯେଉଁ ଢାଞ୍ଚା ଏ ଡିଲାପିଟେଟେଡ୍ ଷ୍ଟ୍ରକ୍ଚର୍ ଯେଉଁଟାକି
ଓଭରସେଡ଼ କରି ରଖିଥିଲା ମନ୍ଦିର, ସେଇଠି ମନ୍ଦିର ଥିଲା। ମୁଁ ତ କହେ ମନ୍ଦିର ଥିଲା, ଅଛି ଆଉ ରହିବ, ଖାଲି ଫରକ ଏତିକି ଆଜି ଭବ୍ୟ ଦିବ୍ୟ ଅନୁପମ ଅତୁଳିତ ମନ୍ଦିରଟେ ଛିଡ଼ା ହେବ, କିନ୍ତୁ ମେକ୍ସିପ୍ ଟେମ୍ପଲ ଗୋଟେ ଦିନ ଦୟନୀୟ ଦୁସ୍ଥ ଦଳିତ ମନ୍ଦିରଟେ ସବୁଦିନ ଥିଲା। ଏବଂ କେଉଁ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ନୁହେଁ, ସମସ୍ତେ ଏଟା ଜାଣିବା ଉଚିତ ଯେ ପୃଥିବୀରୁ ମଧ୍ୟ ଯେଉଁମାନେ ବିଶ୍ୱାସ କରନ୍ତି ଯେ ମର୍ଯ୍ୟାଦା ଶ୍ରୀରାମଚନ୍ଦ୍ର ମାଟିର ଜଣେ ମହାନ ଜାତୀୟ ବୀର ମହାପ୍ରଭୁ ଭଗବାନ ବି ନୁହନ୍ତୁ, ତ ସେ ସମସ୍ତେ ଯିଏ ବି ତାଙ୍କୁ ଟିକେ ମାନୁଥିଲେ, ଯିଏ ବି ତାଙ୍କୁ ଟିକେ ପ୍ରେରଣା ନଉଥିଲା, ଯାଇଁ ଯାଉଥିଲା ସେଇ ମାଟିକୁ ଚାନ୍ଦୁଆ ତଳେ ଥିବା ସେଇ ଠାକୁରଙ୍କୁ ସେ ପୂଜା କରି ଆସୁଥିଲା, କହୁଥିଲେ ଇଏ ହିଁ ତ ରାମଲଲା ବିରାଜମାନ ଥେ ଅର୍ ହେଁ। ତେଣୁ ଆଜି ଆମେ କହୁଛୁ କ'ଣ, ରାମଲଲା ହମ୍ ଆଏ ହେଁ ଭବ୍ୟ ଦିବ୍ୟ ମନ୍ଦିର ହମ୍ ବନାଏଙ୍ଗେ। ମନ୍ଦିର ତ ଥା, ନୂଆ କଥା କିଛି ନାହିଁ। ଏବଂ ଯେତେବେଳେ 1992 ମସିହାର କଥା ହେଲା ଏବଂ ବିଭିନ୍ନ ସମୟରେ ଆନ୍ଦୋଳନ ହେଲା, ସେତେବେଳେ ସମସ୍ତଙ୍କ ପ୍ରାଣରେ ଏଇଟା ଆକାଂକ୍ଷା ଥିଲା ଯେ ରାମ ମନ୍ଦିର ତ ଲାଗ ବନ ସକତେ ହେଁ, ଲେକିନ୍ ରାମ ଜନ୍ମସ୍ଥାନ ମନ୍ଦିର ତ ଏକ ହିଁ ବନେଗା। ଆଉ ତାହାର ପ୍ରମାଣ ମୁଁ ଦେବି, ମୁଁ ଜାଣିପାରୁନି କେତେ ସ୍ୱଳ୍ପ ସମୟ ଭିତରେ କହିପାରିବି, ମୁଁ ଯାଇ ଯାଇ ଦେଖିଛି ଯେତେବେଳେ ଆଚ୍ଛା ରାମ ଜନ୍ମଭୂମି ବା ଅନ୍ୟ କିଛି ପଚାରିଲେ ଯଦି ଟିକେ ବି ସନ୍ଦେହର ସ୍ୱର ମୁଁ ଉଠେଇଛି ଖାଲି ଜାଣିବା ପାଇଁ ଅନୁସନ୍ଧିତ ହେଇକରି, ସେତେବେଳେ ସେଠିକାର ପୁଲିସ ସେଠିକାର ଲୋକାଲ କହିଛନ୍ତି ଆ ବାହାର ସେ ଆଏ ହେଁ କ୍ୟା ଆପକୋ ପତା ନାହିଁ ଚଲତା, ଆର୍ ଜେ ବି ଲିଖା ହୁଆ ହେ, ଆର୍ ଜେ ବି ପୋଷ୍ଟ ଅଫିସ, ଆର୍ ଜେ ବି ପୁଲିସ କଣ୍ଟ୍ରୋଲ ରୁମ୍, ଇସ୍କା ମତଲବ କ୍ୟା ହୋତା ହେ, ମୁଁ କ୍ୟା ମତଲବ ହୋତା ହେ, ଆର୍ ଜେ ବି ୟନି ରାମ ଜନ୍ମଭୂମି, ଏ କବ ସେ ହେ, କହିଲେ ଏ ତ ରାମ ଜନ୍ମଭୂମି କାଇ, ବୋଲେ ଭିପି ସିଂ ଆସି ବୋଲତେ ହେ, କହିଲେ ଭିପି ସିଂ ବି ଜାନ୍ତା ହେ, ଉନକେ ବାପ ଦାଦା ସେ ପୁଚିଏ ଓ ସବ ଜାନ୍ତେ ହେଁ। ଏଭଳି ସେଠିକାର ବାସ୍ତବତା, ମାନେ ସରଜୁ ନଦୀ କୂଳର ଅଯୋଧ୍ୟାର ସେହି ପବିତ୍ର ସ୍ଥଳୀ, ସେହି ମୁଠାଏ ମାଟି ଯେ ରାମଙ୍କର ଜନ୍ମସ୍ଥାନ ଦୁନିଆ ଜାଣିଛି। କେବଳ ଇଏ ଗୋଟେ ଅଲଗା କଥା ଯେ 500 ବର୍ଷ ଲାଗିଗଲା ସଂଘର୍ଷର କାହାଣୀ, ସ୍ୱାଧୀନ ଭାରତବର୍ଷରେ ମଧ୍ୟ କେବେ ସୋମନାଥର ପ୍ରତିଷ୍ଠା ହୋଇଗଲା ଅନେକ ଦିନ ତଳୁ, ଆମକୁ ସମୟ ଲାଗିଲା, କିନ୍ତୁ ନିଶ୍ଚିତ ଭାବରେ ଏକ ବହୁ ପ୍ରତୀକ୍ଷିତ ଗୌରବୋଜ୍ଜଳ ଗର୍ବିତ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ, ଏବଂ ଇଟ୍ ଇଜ୍ ନଟ୍ କନ୍ଫାଇନ୍ ଟୁ ଏନି ସେକ୍ଟର ଇଏ। କାହିଁକି ମୁଁ କହୁଛି ଯେତେବେଳେ ହେଲା ସେ ଘଟଣା, ଯେତେବେଳେ ନା ମତ ପନ୍ଥ ଥିଲା ରାମଙ୍କର ଯେଉଁ ସମୟର କଥା, ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ଯେତେବେଳେ ତାଙ୍କ ଉପରେ ମାଡ଼ ହେଲା, କ'ଣ ତାକୁ ଯିଏ ପ୍ରକୃତ ଇତିହାସକାର କହିବ, ଇଟ୍ ୱାଜ୍ ଆନ୍ ଇନ୍ସଲ୍ଟ ଆଣ୍ଡ ଇଞ୍ଜୁରି ଅନ୍ ଦି କଲେକ୍ଟିଭ୍ କନ୍ସିୟସନେସ୍ ଆଣ୍ଡ ଦ କଲଚରାଲ ନ୍ୟାସନାଲିଜିମ୍ ଅଫ୍ ଆୱାର ଇଣ୍ଡିଆନ୍ ନେସନ୍। ଏବଂ ଆମର ଯେଉଁ ତେଣୁ ଦ୍ୟାଟ୍ ୱାଜ୍ ଏ ବ୍ଲଟ୍ ଆଣ୍ଡ ବ୍ଲଣ୍ଡର ଅନ୍ ଆୱାର ହିଷ୍ଟ୍ରି ହେରିଟେଜ୍ ଆଣ୍ଡ କଲଚର, ଏବଂ ତାକୁ ଆଜି ଲିଭିବାର ଉଦ୍ୟମ ହେଲା ଏବଂ ଶେଷରେ ଆଜି ହେଉଛି। ତେଣୁ ତା'ର ଯେମିତି କୁହାଯାଏ ନା, ଦେର୍ ଆର୍ ଟାଇମ୍ସ ୱେନ୍ ୱି ଫେଲ୍ ଟୁ ଫାଇଣ୍ଡ ୱାର୍ଡ଼ସ୍ ଟୁ ଏକ୍ସପ୍ରେସ୍ ଥିଙ୍ଗସ୍ ଏଡିକ୍ୱେଟ୍ଲି, ତେଣୁ ଆଜି ସେଭଳିଆ ଘଟଣା। ଆଉ ମୋର ପରମ ସୌଭାଗ୍ୟ ଏ ଆନ୍ଦୋଳନ ସାଙ୍ଗରେ ମୁଁ 80 ଦଶକରୁ ଅଛି, ବହୁତ ପୁରୁଣା ଆନ୍ଦୋଳନ ନିଶ୍ଚିତ ଭାବରେ, ଯେ ନୂଆ ରୂପ ନୂଆ ମୋଡ଼ରେ ଯେତେବେଳେ ହେଲା, ଯେତେବେଳେ ଜନମାନସର ଆନ୍ଦୋଳନ ହୋଇଗଲା, ଯେତେବେଳେ ବିଶ୍ୱ ହିନ୍ଦୁ ପରିଷଦ ୟାକୁ ଟେକ୍ଅପ୍ କଲା, ରାମ ଜନ୍ମଭୂମି ନ୍ୟାସ ମଞ୍ଚ ଟେକ୍ଅପ୍ କଲା, କେତେ ଶଙ୍କରାଚାର୍ଯ୍ୟ କେତେ ଧର୍ମଗୁରୁ ସାଧୁସନ୍ତ ଆସିକରି କିଏ ହିମାଳୟର କୂଳରୁ କିଏ ଆଉ କେଉଁଠୁ ମଠ ପୀଠ ଛାଡ଼ି ଧାଇଁ ଆସିଲେ ଏଇଟା କରିବା, ରାମଙ୍କର ଯଦି ମନ୍ଦିର ହେବ ନାହିଁ ଏ ଦେଶରେ ଆଉ କ'ଣ ହେବ। କେତେ କେତେ ଆଜି ରାମଦେବ ଆମର ପଣ୍ଡିତର ସମସ୍ତେ ଅଛନ୍ତି, ସେଇ ଯେଉଁ ନୂଆ ମୋଡ଼ ଯେତେବେଳେ ଆରମ୍ଭ ହୋଇଥିଲା ସେତେବେଳେ ମୋର ମନେ ଅଛି, ମୁଁ ବି ଗୋଟେ ଯୁବକ ହିସାବରେ ଝାସ ଦେଇଥିଲି। ଏବଂ ଯେତେବେଳେ ନିର୍ଣ୍ଣାୟକ ମୋଡ଼ ଆସିଥିଲା, ଆମେ ଏଠୁ 1992 ମସିହାରେ ବାହାରିଥିଲୁ ଏବଂ ଥିଲୁ ସେଠି ମୟୂରଭଞ୍ଜର 500 ତରୁଣ ସାଥୀଙ୍କୁ ନେଇକରି, ମୁଁ ବି ସେଦିନ ଯାଇଥିଲି। ଆମ ସାଙ୍ଗରେ ପୂର୍ବତନ ମନ୍ତ୍ରୀ ଗୋଲକ ନାୟକ ଥିଲେ, ମୋର ମନେ ପଡ଼ୁଛି ସ୍ପଷ୍ଟ, ଆମ ସାଙ୍ଗରେ ଥିଲେ, ଆଜି ଅନେକ ଚାଲିଗଲେଣି ହଜିଗଲେଣି, ତାଙ୍କର ଆତ୍ମା ସ୍ୱର୍ଗରେ ଆଜି ଶାନ୍ତି ପାଉଥିବେ ଦିନକୁ ଦେଖିକରି। ସେ ଭିତରେ ଥିଲେ ଆମର ବାଙ୍ଗିରିପୋଷିର ମହାବୀର ପ୍ରସାଦ ଗୁପ୍ତା, ସେ ପବନ ବାବୁ ଯିଏ ବ୍ୟବସାୟ ଅଛନ୍ତି ତାଙ୍କ ବାପା, ରଣଜିତ ସିଂ, ଲକ୍ଷ୍ମୀନ୍ଦର ସିଂ ଥିଲେ ଏପଟୁ କୁଜିରିର, ରାଜଗୋବିନ୍ଦପୁରର ଥିଲେ ସମୀରଣ ପଣ୍ଡା, ଏହାର ଅମରଦାର ଥିଲେ ସୃଷ୍ଟିଧର ସାହୁ, ଆଜି ଅନେକ ସେମାନେ ଚାଲିଗଲେଣି। ଏମିତି କିଛି କିଛି ମୁଁ ତାକୁ ବେଶୀ ନାଁ ନେଇ ଲମ୍ବା କରିବିନି, ସେ ସମସ୍ତଙ୍କ ଅବସରରେ ଆଜି ଆମେ ଅଭିନନ୍ଦନ ପ୍ରଣାମ ବି ଜଣାଇବା, କାରଣ ଇଟ୍ ୱାଜ୍ ଏ ଜଷ୍ଟ ଆଣ୍ଡ ଫେୟାର କଜ୍, ଏମିତି କିଏ କ'ଣ ରୂପ ଦେଉଛି ଅଲଗା କଥା। ଏବଂ ଦି ମୁଭମେଣ୍ଟ ରାଇଟ୍ ଫ୍ରମ୍ ଦି ବିଗିନିଂ ୱାଜ୍ ନଟ୍ ଏଟ୍ ଅଲ୍ ଡେଷ୍ଟ୍ରକ୍ଟିଭ୍, ଇଟ୍ ୱାଜ୍ କନଷ୍ଟ୍ରକ୍ଟିଭ୍। ଏବଂ ସେଦିନ ବି ଯାହା ହେଇଗଲା, ମୁଁ ଟିକେ ସେଇଟା ଉପରେ ସ୍ପଷ୍ଟ କରିବା ପାଇଁ ଚାହିଁବି, ଭାଙ୍ଗିଗଲା ସତ, କିନ୍ତୁ ସେତିକି ମଧ୍ୟ ଲକ୍ଷ୍ୟ ନଥିଲା। ସେଦିନ ଯେଉଁ ଗୋଟେ ଏକ ମହଲା ଘର ହୋଇଥିଲା, ମୁଁ ପାଖରେ ଦେଖୁଥାଏଁ, ଶେଷକୁ 6 ଲକ୍ଷ ଲୋକଙ୍କର ଯେଉଁ ଏକ ଜମା ହେଲେ ଏବଂ କିଛି ଲୋକ ଚାଲିଗଲେ ଆଉ ସେଇଟା ଭାଙ୍ଗିଗଲା, ତାକୁ ବି କୁହାଯିବ ଯେ ଆକ୍ଚୁଆଲି ହିଷ୍ଟ୍ରି ଇଜ୍ ନଟ୍ ଡାଇରେକ୍ଟେଡ୍, ଇଟ୍ ସମଟାଇମ୍ସ ହ୍ୟାପନ୍ସ। ଏଇଟା ହ୍ୟାପନ୍ କରିଗଲା, ଘଟିଗଲା, ଏବଂ କିଭଳିଆ ହେଲା, ଇଟ୍ ୱାଜ୍ ଏ ସ୍ପଣ୍ଟେନିୟସ୍ ଆଉଟବର୍ଷ୍ଟ ଅଫ୍ ପେଣ୍ଟ ଅଫ୍ ଫିଲିଙ୍ଗସ୍ ଆଣ୍ଡ ଇମୋସନ୍ସ, ମାନେ ଦେଟ୍ ୱାଜ୍ ଇନ୍ ଦ ହାର୍ଟସ୍ ଅଫ୍ ସୋ ମେନି। ଅଳ୍ପ କିଛି ଗଲେ, ଆଗରେ 4-5 ଜଣ ଆମେ ଦେଖିଲୁ, ମୁଁ ଅଛି ଛିଡ଼ା ହେଇଛୁ, ଆଉ ଦୋଳା ଚକଟାର ଭୟ ଥିଲା, ଆମ ମନରେ ଭୟ ଥିଲା, କିନ୍ତୁ ମୋର ଭୟ ଅଲଗା ଥିଲା, କୃତକୃତ୍ୟ ଲାଗୁଥିଲା ସେ ଜାଗାରେ ଥାଏ, କୃତାର୍ଥ ଲାଗୁଥିଲା, କିନ୍ତୁ ଲାଗୁଥାଏ ଯେ ଏତେ ଲୋକ, 6 ଲକ୍ଷ ଲୋକ ଶେଷକୁ, ଡିସେମ୍ବର 6 ଲକ୍ଷର ଜନସଂଖ୍ୟା, ଆଉ ଟିକେ ହଲଚଲ, ଆମେ ଠିଆ ବସିବା ପାଇଁ ଜାଗା ନଥିଲା, ବିରାଟ ସେ ମଣ୍ଡପ ଆଗରୁ ତ ଖାଇବା ପିଇବା ବ୍ୟବସ୍ଥା କରୁଥିଲେ। ଏବଂ ଯେତେବେଳେ ଗାଧେଇବା ପାଇଁ ଯାଉ ସେଇ ରାମ ଜନ୍ମଭୂମି ପୀଠ ଯେଉଁଠି ଶିବିର ହୋଇଥିଲା, ଆଚ୍ଛା, ତ ଏ ସମସ୍ତ ଘଟଣା ଥିଲା, ଯାହା ସେତେବେଳେ ହଠାତ୍ ଏଭଳିଆ ସବୁ ଘଟଣା ଘଟିଗଲା। ଆଉ ଆମେ ଯେତେବେଳେ ସେ ଢାଞ୍ଚାଟା ହିଁ କେବଳ ଭାଙ୍ଗିଥିଲା, ଉପରେ ଅନ୍ୟ ଯେଉଁମାନେ ଥିଲେ ଅନେକ ମନା ବି କରିଛନ୍ତି ସବୁ ଭାଷାରେ, ଆଜି ରାମ ଜନ୍ମଭୂମିଙ୍କର ଜାଗାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, କେମିତି ଲାଗୁଛି? ଇଏ ତ ଗୋଟେ ବାସ୍ତବିକ କଥା, ଯଦି କହିକି ବସିବେ ତାକୁ ଇଏ ସରିବନି, ଏ କଥା ସରିବନି, ତେବେ ନିଶ୍ଚିତ ଭାବରେ ଆଜି ଯେଉଁ ଅଛି, ଆଜି ଯେଉଁ ଶୁଭ ମୁହୂର୍ତ୍ତଟିଏ ଆସିଛି ବୋଲି କୁହାଯାଇପାରେ, ହିନ୍ଦୁଙ୍କ ମନରେ ଗର୍ବ ଆଉ ଗୌରବର କଥା, ଶ୍ରୀରାମଙ୍କର କଥା, ଇଏ ହେଉଛି ଆମ ଇତିହାସର କଥା, ଆମ ଭାରତର ସଂସ୍କୃତିର କଥା, କେମିତି ଲାଗୁଛି, ଆପଣ କ'ଣ କହିବେ ଶେଷ?
ହଁ ବାସ୍ତବରେ ବର୍ତ୍ତମାନର ବିନ୍ଦୁକୁ ମୁଁ ଆସୁଛି। ଆଜି ଏଇଥିପାଇଁ ଗୌରବ କଥା, ଅନେକ କିଛି ହେଇଗଲା କିନ୍ତୁ ଆଜିର ଦିନଟା, ଆଜି ଏଇଟା ଗୋଟେ କ'ଣ ଲଙ୍ଗ୍ ଏଭେଟେଡ୍ ଜଷ୍ଟିସ୍ ଗୋଟେ ମିଳିଲା, ଐତିହାସିକ ନ୍ୟାୟ ମିଳିଲା ଏବଂ କେତେ ପ୍ରାଣ ଯେ ଆଜି ଶାନ୍ତ ଆନନ୍ଦିତ ଉତ୍ଫୁଲ୍ଲ ହୋଇଥିବ ତାର ଠିକଣା ନାହିଁ। ଆଉ ଯେତେ ଯେତେ ସେ ପାଖକୁ ଯିବେ, ଯିଏ ଯେତେ ଯେତେ ଅନୁଭବ କରିଛି ଜାତି ମତ ବର୍ଣ୍ଣ ନିର୍ବିଶେଷରେ, ଯିଏ ସେଟାକୁ ବୁଝିଛି ଦେଖିଛି ଆଉ ଜାଣିଛି, ସେ ଅନୁଭବ କରେ ଏଇଟା ହିଁ ତ ହେବାର ଥିଲା। କେବେ ଡେରି ଟିକେ ହେଇଗଲା ଠିକ୍ ଅଛି, କିନ୍ତୁ ଭଗବାନଙ୍କ ଦରବାର ମେ ଦେର ହେ ଲେକିନ୍ ଅନ୍ଧେର ନାହିଁ ହେ। ତେଣୁ ଆଜି ଗୋଟେ କ'ଣ କୁହାଯାଏ, ଭାରତବର୍ଷର ଆତ୍ମା ଇଟ୍ ହାଜ୍ ଫାଉଣ୍ଡ ଅଟରେନ୍ସ ଆଫ୍ଟର୍ ଏ ଲଙ୍ଗ୍ ସପ୍ରେସନ୍, ତେଣୁ ନୂଆ ଯୁଗର ଯେଉଁ ଅଭ୍ୟୁଦୟ ହେବ। ଏବଂ ମୁଁ ଶେଷରେ ଏଇଟା କହିବି, ଖାଲି ଏତିକିରେ ସୀମିତ ହେବନି, ସେ ଯେଉଁ ପ୍ରକାର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତାଙ୍କ ରାମ ସେଇ ଜନ୍ମଭୂମି ପୀଠରେ ଯେତେବେଳେ ଆମେ ପୂଜା କରିକିରି ନୂଆ ସଂକଳ୍ପ ନେବା, ସେଇଟା ବୋଧେ ରାମ ଜନ୍ମଭୂମି ମନ୍ଦିରରୁ ରାମ ରାଜ୍ୟ ପର୍ଯ୍ୟନ୍ତର ପରିକଳ୍ପନା ଏ ଭାରତୀୟମାନଙ୍କ ପ୍ରାଣରେ ଜାଗ୍ରତ କରିଦେଉ, ସେତିକି ମାତ୍ର ଆଜିର ଆକାଂକ୍ଷା ପ୍ରାର୍ଥନା ଓ ମୋର ନମ୍ର ନିବେଦନ। ନିଶ୍ଚିତ ପକ୍ଷେ ଦେଖନ୍ତୁ, ଆଉ ଜଣେ ଆମ ସହିତ ଅଛନ୍ତି, ଯୁବକ ମଧ୍ୟ ଅଛନ୍ତି, ଆମ ତାଙ୍କଠୁ ମଧ୍ୟ ଟିକେ ପ୍ରତିକ୍ରିୟା ରଖିବା ଯେ ଆଜ୍ଞା ଆଜି ରାମ ମନ୍ଦିର ପ୍ରତିଷ୍ଠା ହେଉଛି, କେତେ ରାମ କେତେ କେତେ ଖୁସି ଅଛନ୍ତି ଆପଣ, ରାମଙ୍କର ଆଜି ଶିଳାନ୍ୟାସ ହେଉଛି, ମନ୍ଦିର ତିଆରି ହେବ, ରାମଲାଲା ଆଜି ପୁଣି ଭାରତବର୍ଷରେ ପୁଣି ବସିବେ, କେମିତି କହିବେ କ'ଣ କହିବେ ତମେ? ଆଜି ତ ଆମେ ବହୁତ ଖୁସି ଅଛୁ, ଆମ ସହିତ ସନାତନ ଧର୍ମର କି ହିନ୍ଦୁ ଧର୍ମର କୋଟି କୋଟି ଯେ ଦେଶର ଜନତା ଅଛନ୍ତି ତାଙ୍କ ମନରେ ବି ବହୁତ ଖୁସି ହେଇଛି। ବିଗତ 500 ବର୍ଷ ଧରିକି ଯେଉଁ ସନାତନ ଧର୍ମ ହିନ୍ଦୁ ଧର୍ମର ଲୋକଙ୍କ ହୃଦୟରେ ଏକ ଆଘାତ ଲାଗିଥିଲା ଯେ ରାମ ତାଙ୍କ ଜନ୍ମସ୍ଥାନରେ ତାଙ୍କର ଗୋଟେ ମନ୍ଦିର ହୋଇପାରୁନାହିଁ, ଏଇଟା ବହୁତ ଆମକୁ ବି କଷ୍ଟ ଲାଗୁଥିଲା, ଆମ ଧର୍ମକୁ ବି ସନାତନ ଧର୍ମର ସବୁ ଜନସାଧାରଣ କଷ୍ଟ ଲାଗୁଥିଲା। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀଜୀ, ଆମର ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀଜୀ ନିର୍ବାଚନ ପୂର୍ବରୁ ଯେ ଗୋଟେ ଘୋଷଣା କରିଥିଲେ ରାମ ମନ୍ଦିରକୁ ଆମେ ତିଆରି କରିକି କରିବା, ସେଇଟା ଆଜି ସଫଳ ହୋଇଛି। ଆମକୁ ଶୁଣିଲା ବେଳକୁ ବି ଆମକୁ ହବ ନା ହବ ଆମର ଗୋଟେ ଆକାଂକ୍ଷା ରହୁଥିଲା ମନରେ ଯେ 500 ବର୍ଷ ଯେ ଜିନିଷଟା ହୋଇପାରିନି, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚେଷ୍ଟାରେ ଓ ଅଟଳ ବିହାରୀ ବାଜପେୟୀ, ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଆଡ଼ବାନୀ, ମାନ୍ୟ ସୁଷମା ସ୍ୱରାଜଜୀ, ଉମା ଭାରତୀଜୀ, ତାଙ୍କର ଆନ୍ଦୋଳନ ଫଳରେ ସଂଘର କାର୍ଯ୍ୟକର୍ତ୍ତା, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଏଭିପି ସବୁ ଯେ ସଂଘର ଯେତେ ଅଛନ୍ତି ୱିଙ୍ଗସ, ତାଙ୍କର ଆନ୍ଦୋଳନ ଓ ତାଙ୍କର ପ୍ରାଣର ବଳିଦାନ ଫଳରେ ଆଜି ରାମ ମନ୍ଦିର ହେବାକୁ ଯାଉଛି। ଏଥିପାଇଁ ସବୁ ଜନସାଧାରଣଙ୍କ ସହିତ ଆମେ ବି ବହୁତ ଖୁସି ଅଛେ। ଓ ଏଇଟା ଆଉ ଗୋଟେ କାରଣରେ ହେଇଛି ଯେ କୋଟି କୋଟି ଯେ ହିନ୍ଦୁମାନଙ୍କର ଭକ୍ତି, ରାମଙ୍କ ପ୍ରତି ଭକ୍ତି ବଳରେ ଆଜି ଏଇଟା ସଫଳ ହେଉଛି, ସେଥିପାଇଁ ଆମେ ବହୁତ ଖୁସି। ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେମିତି ରହିଲା ଇଏ ଖୁସିର କଥା, ଇଏ ହିନ୍ଦୁର କଥା, ଇଏ ସର୍ବସାଧାରଣ ଗୋଟେ ଭାରତୀୟର କଥା ଯେତେବେଳେ ଆସିଯାଏ, ସେତେବେଳେ ସମସ୍ତେ ଗୋଟିଏ କୁହନ୍ତି ଯେ ମର୍ଯ୍ୟାଦା ପୁରୁଷୋତ୍ତମ ମଣିଷ ହେବୁ ତ କେମିତି ହେବୁ ନା, ମର୍ଯ୍ୟାଦା ପୁରୁଷୋତ୍ତମ ପରିକା ହେବୁ। ତେବେ ଆଜି ଭାରତ ପୁଣି ଥରେ ତାର ପରିଚୟ ସୃଷ୍ଟି କରିବାକୁ ଯାଉଛି, ନିଶ୍ଚିତ ପକ୍ଷେ ସାରା ଭାରତବାସୀ ଖୁସି ଅଛନ୍ତି ବୋଲି ମୁଁ କହିବାକୁ ଯାଉଛି। ଏଥିରେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ, କୌଣସି ଦଳ, ସମସ୍ତ ରାଜନୈତିକ ଦଳ ପରିଶେଷରେ ସମସ୍ତେ ଆକୁ ନିଶ୍ଚୟ ଭାବରେ ଭଲ ପାଉଛନ୍ତି ଏବଂ ଆକୁ ସ୍ୱାଗତ ଯୋଗ୍ୟ ମଧ୍ୟ କରୁଛନ୍ତି। ବାରିପଦାରୁ ରଞ୍ଜନ କୁମାର ଦାସ, ଡିଅର୍ ଗଜ୍ ଡଟ୍ ଇନ୍।